ଝିଅ ଗୋଟିଏ ଶବ୍ଦ ମାତ୍ର, ଦୁଇଟି ଅକ୍ଷରର। ମାତ୍ର କେବେ ଭାବିଛନ୍ତି ଏହି ଦୁଇଟି ଅକ୍ଷର ମଧ୍ୟରେ କେତେ ଅର୍ଥ ଲୁଚି ରହିଛି, କେତେ ଆବିଳତା, କେତେ କଷ୍ଟ, ଅନ୍ୟ ପାଇଁ କେତେ ଦାୟିତ୍ୱ ରହିଥାଏ? ହା ହା, ଜାଣିଛି ଆପଣଙ୍କ ମଧ୍ୟରେ କେହି କେତେବେଳେ ଭାବି ହିଁ ନଥିବେ, ଆଉ ଯଦି ଭାବିଥିବେ ହଲ୍ରେ ଇମୋସନାଲ୍ ଫିଲ୍ମ ଦେଖିଲା ଭଳି ଲାଗିଥିବ। ଭାବୁଛନ୍ତି କି ମାନସୀର ଆଜି କ'ଣ ହୋଇଛି, ସେ ଏମିତି କାହିଁକି ଲେଖୁଛି? ଜନ୍ମାଷ୍ଟମୀ ଥିଲା, ସେଥିଲାଗି ବ୍ରତ ରଖିନଥିଲେ ବି ମାମୀଙ୍କ ସହ ମନ୍ଦିରକୁ ଯାଇଥିଲି। ଘର ପାଖରେ ମନ୍ଦିର ନଥିବାରୁ 5 କିଲୋମିଟର ଯିବାକୁ ପଡ଼ୁଥିଲା ଆମକୁ। ସେଠାରେ ଆମେ ପହଞ୍ଚିଲୁ। ସାନ ଭାଇ, ଦିଦି ଏଇଟା ଦେଖେ ସେଇଟା ଦେଖେ କହି କହି ବ୍ୟସ୍ତ କରାଉଥାନ୍ତି। ମାମି ବି ପୂଜା କରିବାକୁ ମନ୍ଦିର ଭିତରେ ଥିଲେ। କିନ୍ତୁ ଏସବୁ ଭିତରେ ମୋ ନଜର ଥାଏ ମନ୍ଦିରର ବାହାରେ ବସିଥିବା ସେଇ ସ୍ତ୍ରୀ ଲୋକଟି ଉପରେ। ମନ୍ଦିର ବାହାରେ କେଉଁ କୋଣରେ ସେ ବସିଥାଏ, ଦେଖିଲେ ଲାଗୁଛି ମୁଣ୍ଡରେ ଯେମିତି କେବେଠୁ ତେଲ ବାଜିନି କି ପାନିଆ। ପିନ୍ଧିଥିବା ଶାଢ଼ୀକୁ ଦେଖିଲେ ଲାଗୁଛି କେବଳ ଲାଜ ଢାଙ୍କିବା ପାଇଁ ସେ ଶାଢ଼ୀଟେ ପିନ୍ଧିଛି। ଆଖି ତାଙ୍କର ଯେମିତି ଆଉ କାହାର ଟିକେ ସାହାଯ୍ୟକୁ ଅନେଇ ବସିଛି। ଏହାରି ଭିତରେ ଜଣେ ଲୋକ ସେ ମହିଳାଙ୍କୁ କଦଳୀ 2ଟା, ବିସ୍କୁଟ ସହ 10 ଟଙ୍କାଟିଏ ଦେଲେ। ସେ ତାହାକୁ ଗ୍ରହଣ କରି ପାଖରେ ଥିବା ଲୁଗା ଗଣ୍ଠୁଳିରେ ବାନ୍ଧିଲେ। ସେ ବିସ୍କୁଟଟିକୁ ଦେଖି ଟିକେ ହାଲକା ଖୁସି ହେଉଥିଲା ଓ ତାଙ୍କ ଆଖି ଯେମିତି ଲୁହରେ ଛଳଛଳ ହେଉଥିଲା। ଏସବୁ ଦୃଶ୍ୟ ମୁଁ ଟିକେ ଦୂରରେ ଛିଡ଼ା ହୋଇ ଦେଖୁଥିଲି। ତା ସହ ସାନ ଭାଇ କାଳେ ରାସ୍ତା ପାଖକୁ ପଳେଇବ ସେଥିଲାଗି ତା ହାତକୁ ଜୋରରେ ଧରିଥିଲି। କିନ୍ତୁ ମୋର ସବୁ ଧ୍ୟାନ ସେ ସ୍ତ୍ରୀ ଲୋକ ଉପରେ ଥାଏ। ମୁଁ ଭାବୁଥିଲି କି ଦେଖିଲେ ଲାଗୁଛି ସେ ଯେମିତି 4 ଦିନ ହେବ ଖାଇନଥିବେ, ଆଉ ଖାଦ୍ୟ ପାଇବା କ୍ଷଣି ସେ ସଙ୍ଗେ ସଙ୍ଗେ ଖାଇବା କଥା। ମାତ୍ର ଏ କ'ଣ ନ ଖାଇ ସେ ଖାଦ୍ୟକୁ ଦେଖି ଖୁସି ହୋଇ ଗଣ୍ଠୁଳିରେ ରଖୁଛନ୍ତି? ଏମିତି କାହିଁକି? ଏ ପ୍ରଶ୍ନ ମୋ ମନକୁ ବିଚଳିତ କରିଦେଉଥିଲା। କାହିଁକି କେଜାଣି ମୋର ସେ ମହିଳାଙ୍କ ବାବଦରେ ଜାଣିବାକୁ ଭାରି ଇଚ୍ଛା ହେଲା। ଲାଗିଲା ଯେମିତି ତାଙ୍କ ଭିତରେ ଏକ ଅକୁହା କାହାଣୀ ଲୁଚି ରହିଛି। ସାନ ଭାଇଙ୍କୁ ମାମୀଙ୍କ ପାଖରେ ଛାଡ଼ି ମୁଁ ଗଲି ସେ ସ୍ତ୍ରୀଲୋକଙ୍କ ପାଖକୁ। ସେ ସ୍ତ୍ରୀଲୋକ ପାଖକୁ ଯାଇ ଛିଡ଼ା ହେଲି କିଛି ସମୟ। ଆଉ ଛିଡ଼ା ହେବା ପରେ ପଚାରିଲି, ମାଉସୀ କେମିତି ଅଛନ୍ତି? ସେ କହିଲେ, ମା ମୁଁ ଭଲ ଅଛି। ମୁଁ ଧରିଥିବା ଚୂଡ଼ା ଘଷା ପ୍ୟାକେଟଟେ ମାଉସୀଙ୍କ ହାତକୁ ବଢ଼େଇ ଦେଲି। ସେ ପୂର୍ବପରି ଠିକ୍ ସେମିତି ନ ଖାଇ ଗଣ୍ଠୁଳିରେ ରଖିଲେ। ମୁଁ ଆଉ ଅପେକ୍ଷା ନକରି ପଚାରିଲି, ମାଉସୀ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଗତ କିଛି ଦିନ ହେବ ଖାଇନାହାନ୍ତି, ତେଣୁ ନ ଖାଇ କାହିଁକି ରଖିଲେ ଯେ? ମୋ ପାଟିରୁ ଏତିକି କଥା ସରି ନଥାଏ, ଏତିକି ଭିତରେ ମହିଳାଙ୍କ ଆଖିରେ ଲୁହ ଯେମିତି ବାଡ଼ବନ୍ଧ ମାନୁନଥାଏ। ମୁଁ କ'ଣ କହିବି ଭାବି ପାରୁନଥାଏ। ହାତରେ ଧରିଥିବା ରୁମାଲଟି ତାଙ୍କ ଆଡ଼କୁ ବଢ଼ାଇ ଦେଲି ଆଉ ପଚାରିଲି, ମାଉସୀ କ'ଣ ହୋଇଛି ଯେ, କାହିଁକି କାନ୍ଦିଲେ? ଆଉ ପଚାରିଲି, ମାଉସୀ କ'ଣ ହୋଇଛି? ସେ କହିଲେ, ମାରେ ମୁଁ କେମିତି ଖାଇଦେବି କହୁନୁ, ଘରେ ପରା ମୋର ରୋଗିଣା ପୁଅ ମୋ ବାଟକୁ ଅନେଇ ବସିଥିବ, କ'ଣ କହିବି କହ? ଭେଣ୍ଡିଆ ପୁଅଟା ରୋଜଗାର ବି କରୁଥିଲା, କିନ୍ତୁ ସୁରଟରେ କ'ଣ ଗାଡ଼ି ଚଢ଼ିଗଲା ଯେ ତା ପରଠୁ ସେ ଏମିତି ଏକଦମ ଚୁପ୍, ନା ପଚାରିଲେ କିଛି କହୁଛି ନା ନିଜ ଗୋଡ଼ରେ ଚାଲିପାରୁଛି। ମାରେ ଗରିବ ଲୋକ, ନା ଜମିବାଡ଼ି ନା ଆଉ କିଛି। କିଛି ଦିନ ମେଡ଼ିକାଲରେ ରହିବା ପରେ ଡାକ୍ତର କହିଲେ ଘରକୁ ନେଇଯାଅ। ବାସ୍ ସେଇ ଦିନଠୁ ତା ଲାଗି ମୁଁ ତା ବାପା ଆଉ ମା ବନିଯାଇଛି। କାମ କରିବାକୁ ମହାଜନ ପାଖକୁ ଯାଇଥିଲି, କିନ୍ତୁ ମୋର ଏ ଶରୀର ଦେଖି ସେ ବାବୁ କହିଲେ, ଆମେ ତୋତେ କାମ ଦେଇ କ'ଣ ଗୋଟେ ଲୋକର ମଜୁରୀକୁ ବର୍ବାଦ କରିବୁ ନା କ'ଣ? ଇଟା 2ଟା ଟେକିବାକୁ ସକ୍ଷମ ନାହିଁ, ଆସିଲା କାମ କରିବାକୁ। କ'ଣ କରିବି? ଆଉ ସେଇ ଦିନଠୁ ଏ ମନ୍ଦିର ସାମ୍ନାରେ ବସୁଛି। ଏଠିକି ଆସୁଥିବା ଭକ୍ତ କେତେବେଳେ କ'ଣ ଦେଲେ ଘରକୁ ନେଇକରି ଯାଏ, ଫୁଆ ଆଉ ମୁଁ ଖାଉ। ମଲା ଜୀବନଟା ହେଲେ ଚାଲିଯାଆନ୍ତା, ଭେଣ୍ଡିଆ ପୁଅକୁ ଏମିତି ଅବସ୍ଥାରେ ଦେଖି ହେଉନି। ବାସ୍ ସେଦିନ ସେ ଏମିତି କହି ଚାଲିଥିଲେ। ତାଙ୍କ କଥା ଶୁଣି ସେଦିନ ମୁଁ ମୋ ଲୁହକୁ ବି ଅଟକାଇ ପାରିନଥିଲି। କିନ୍ତୁ କ'ଣ ବା ସାହାଯ୍ୟ କରିବି? ଯାହା ବି କଲେ ତାହା ଦିନେ 2 ଦିନ କି ଅତି ବେଶୀରେ ସପ୍ତାହ ଲାଗି, ତାପରେ ଯାହାକୁ ସେଇଆ। ସେଦିନ ସେ ସ୍ତ୍ରୀଲୋକଙ୍କ କଥା ଶୁଣିବା ପରେ ଭଗବାନ ମୋତେ ଝିଅ ଜନ୍ମ ଦେଇଛନ୍ତି ବୋଲି କାହିଁକି କେଜାଣି ଭାରି ଗର୍ବ ଲାଗୁଥାଏ। କାରଣ ଝିଅଟିଏ ଯେତେ କଷ୍ଟ ହେଲେ ବି ତା ଲାଗି ତା ପରିବାର, ତା ସ୍ୱାମୀ, ତା ପୁଅ, ବାପା ମା ପ୍ରଥମେ। ଆଉ ଯଦି ସମୟ ରହେ ତାପରେ ଯାଇ ସେ ନିଜ କଥା ଭାବିଥାଏ, ନହେଲେ ନାହିଁ। ହଁ, ଯେ କେହି ବି ଆଜି ମୋର ଏ କାହାଣୀ ପଢ଼ୁଛନ୍ତି ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଝିଅମାନଙ୍କୁ ସ୍ନେହ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖିବେ ଆପଣ ଦେଇଥିବା ଚେନ୍ନାଇ ସ୍ନେହ ଆପଣଙ୍କ ପାଖକୁ ସମୁଦ୍ର ପରି ଭଲ ପାଇବା ଆଉ ଖୁସି ହୋଇ ଫେରି ଆସିବ। ଆପଣଙ୍କୁ ଯଦି ଆମର ଏ କାହାଣୀଟି ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।